ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଡିଗ୍ରୀ ବା ପ୍ଲସ୍ ଥ୍ରୀ ଆଡ଼ମିସନ୍ କରିପାରିନାହାନ୍ତି ସେମାନଙ୍କ ପାଇଁ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ରିଲେଟେଡ଼୍ ଇନଫର୍ମେସନ୍ ରହିଛି ଏବଂ କିପରି ସେମାନେ ଆଡ଼ମିସନ୍ କରିପାରିବେ ତା'ର ଡିଟେଲ୍ସ ଆଲୋଚନା କରିବା। ଏହା ସହିତ ଯେଉଁମାନେ ମଧ୍ୟ ଫାର୍ଷ୍ଟ ଫେଜ୍ରେ ପିଜି ଆଡ଼ମିସନ୍ କରିପାରିନାହାନ୍ତି ତେବେ ପିଜିର ଏଣ୍ଟ୍ରାନ୍ସ ଦେଇଥିଲେ ବା କୌଣସି କାରଣବଶତଃ ଚଏସ୍ କରିନାହାନ୍ତି ବା ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହୋଇନାହାନ୍ତି ତେବେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ସେମାନଙ୍କର ନୋଟିଫିକେସନ୍ ଆସିଛି। ଦୁଇଟି ନୋଟିଫିକେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ ପ୍ରଥମ ନୋଟିଫିକେସନ୍ ରହିଛି ୟୁଜି ବା ଆପଣଙ୍କର ଡିଗ୍ରୀ କଲେଜର ଆଡ଼ମିସନ୍ ପାଇଁ। ପ୍ରଥମ ଦେଖନ୍ତୁ ଡିଗ୍ରୀ କଲେଜର ଆଡ଼ମିସନ୍ରେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ସେଇ ଜିନିଷଟାକୁ ଆମେ ଆଲୋଚନା କରିବା, ଦେନ୍ ଅନ୍ୟାନ୍ୟ ଜିନିଷ ଆମେ ଡିସ୍କସନ୍ କରିବା। ପ୍ରଥମତଃ ମନେ ରଖ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ କୌଣସି ଜାଗାରେ ସିଲେକ୍ସନ୍ ହୋଇନାହାନ୍ତି ବା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିପାରିନାହାନ୍ତି କିମ୍ବା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛନ୍ତି କିନ୍ତୁ ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଏଥିରେ ସୁଯୋଗ ମିଳିବ, ସେମାନେ ଏଥିରେ ଆବେଦନ କରିପାରିବେ। ଦେଖ ପ୍ରଥମତଃ ସେପ୍ଟେମ୍ବର 4 ତାରିଖରୁ ଆବେଦନ ହୋଇସାରିଛି ଏବଂ ଏହା ସହିତ ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 16 ତାରିଖ ରାତି 11:45। ଏହି ମଧ୍ୟରେ ଆବେଦନ କରିପାରିବେ ଏବଂ ଯଦି ବି ଆପଣଙ୍କର କିଛି ଆପ୍ଲିକେସନ୍ ଫର୍ମରେ ଭୁଲ ଥାଏ ତେବେ ସେପ୍ଟେମ୍ବର 17-18 ତାରିଖ ମଧ୍ୟରେ ଆପଣ କରେକ୍ସନ୍ କରିପାରିବେ ଏବଂ ଏହା ପରେ ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର ଆଲଟମେଣ୍ଟ ସିଟ୍ କେବେ ପ୍ରକାଶ ପାଇବ ନା 26 ସେପ୍ଟେମ୍ବରରେ ଆପଣଙ୍କର ପ୍ରକାଶ ପାଇବ। ଏଇଟା ରହିଲା ଆପଣଙ୍କର ପ୍ଲସ୍ ଥ୍ରୀ ପାଇଁ। ଯେଉଁମାନେ ପ୍ଲସ୍ ଥ୍ରୀରେ ଆଡ଼ମିସନ୍ ହୋଇପାରିନାହାନ୍ତି କିମ୍ବା ହୋଇଛନ୍ତି ସେ କଲେଜରେ କରିବା ପାଇଁ ଚାହୁଁନାହାନ୍ତି କିମ୍ବା ଫାର୍ଷ୍ଟ ଫେଜ୍ରେ ଚାନ୍ସ ସିଲେକ୍ସନ୍ ହୋଇନାହାନ୍ତି ସେମାନଙ୍କ ପାଇଁ, ଦେନ୍ ଏହାପରେ ରହୁଛି କ'ଣ ନା ଆପଣଙ୍କର ପିଜି ଆଡ଼ମିସନ୍ ଯେଉଁମାନେ ଚଳିତ ବର୍ଷ ସିପିଏଟ୍ ଏକ୍ଜାମ୍ ଦେଇଥିଲେ ଏବଂ ସେମାନେ ଆଡ଼ମିସନ୍ ହୋଇପାରିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ନୋଟିଫିକେସନ୍ ରହିଛି। ଦେଖ ପ୍ରଥମତଃ ସେମାନେ କ'ଣ କରିଥିବେ ନା ସିପିଏଟ୍ ଏକ୍ଜାମ୍ ନିଶ୍ଚିତ ଭାବରେ ଦେଇଥିବା ଦରକାର, ନ ଦେଇଥିଲେ ସେମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ସେମାନେ କୌଣସି ଜାଗାରେ ସିଲେକ୍ସନ୍ ଫାର୍ଷ୍ଟ ଫେଜ୍ରେ ହୋଇନାହାନ୍ତି କିମ୍ବା ସେମାନେ ଯେଉଁଠି ସିଲେକ୍ସନ୍ ହୋଇଥିଲେ ଆଡ଼ମିସନ୍ କରିନାହାନ୍ତି କିମ୍ବା ଯେଉଁମାନେ ମାର୍କ ଅପଲୋଡ଼୍ କରିନଥିଲେ ସିପିଏଟ୍ ଏକ୍ଜାମିନେସନ୍ରେ ମାର୍କ ଅପଲୋଡ଼୍ ନ କରିଥିଲେ ସେମାନଙ୍କର ଆସିନଥିଲା ରେଙ୍କ ସେମାନେ, ଏହା ସହିତ ଆପଣଙ୍କର ଯେଉଁମାନେ ଆପଣଙ୍କର କ'ଣ ନା ସିପିଏଟ୍ ଏକ୍ଜାମିନେସନ୍ରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆଡ଼ମିସନ୍ କରିଥିଲେ ବଟ୍ ସେମାନେ ସେଠି ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, ଅନ୍ୟ ଜାଗାକୁ ମଧ୍ୟ ଚାହୁଁଥିବେ ଯଦି ସେମାନଙ୍କ ପାଇଁ ମଧ୍ୟ ରହିଛି ଚାନ୍ସ। ଏହିଭଳି ଭାବରେ ସମସ୍ତଙ୍କ ପାଇଁ ଏଥିରେ ଚାନ୍ସ ଦିଆଯାଇଛି। ଆଉ କୌଣସି ବି ଯେଉଁମାନେ ଆଗରୁ ଫାର୍ଷ୍ଟ ଟାଇମ୍ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି କାହିଁକିନା ସେମାନେ ଅଲରେଡ଼ି ଆପ୍ଲିକେସନ୍ ଫି ଦେଇଛନ୍ତି, ସେଥିପାଇଁ କୌଣସି ବି ଇନଫର୍ମେସନ୍ ନାହିଁ ବା ସେମାନେ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। କିନ୍ତୁ ଡେଡ୍ଲାଇନ୍ ଆସିଲା କ'ଣ ନା ସେମାନେ କ'ଣ କରିବେ ନା କମନ୍ ଆପ୍ଲିକେସନ୍ ଫର୍ମ କହିବେ ନା ସେପ୍ଟେମ୍ବର 13 ତାରିଖରୁ ସେପ୍ଟେମ୍ବର 22 ତାରିଖ ମଧ୍ୟରେ ସେମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଏହା ସହିତ ସେମାନଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ କେବେ ନା ସେପ୍ଟେମ୍ବର 28 ତାରିଖ ଦିନ ପ୍ରକାଶ ପାଇବ ଏବଂ ଆଡ଼ମିସନ୍ ସେମାନେ ସେପ୍ଟେମ୍ବର 28-30 ତାରିଖ ମଧ୍ୟରେ କରିପାରିବେ। ଦେନ୍ ଏଇଟା ରହିଥିଲା ଆପଣଙ୍କର କ'ଣ ନା ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ବୋଥ୍ ଆପଣଙ୍କର ୟୁଜି ଏବଂ ପିଜି ପ୍ଲସ୍ ଥ୍ରୀ ଏବଂ ପିଜିର ଯେଉଁମାନେ ଆଡ଼ମିସନ୍ କରିପାରିନାହାନ୍ତି ଫାର୍ଷ୍ଟ ଫେଜ୍ରେ ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଚାନ୍ସ ମିଳୁଛି। ନିଶ୍ଚିତ ଭାବରେ ଏହି ଚାନ୍ସକୁ ଉଠାନ୍ତୁ ଏବଂ ଏଇଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏହାର ନୋଟିଫିକେସନ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ଆଭେଲେବୁଲ୍ ହୋଇଯିବ। ନିଶ୍ଚିତ ଭାବରେ ଅପଡେଟ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।